ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗ୍ରୀନ୍ ମୁଗ ଡାଲି ଆଉ ପରିବା ମିଶା, ଗୋଟେ ଟେଷ୍ଟି ହେଲ୍ଦି ଆଉ ଚଟପଟା ସ୍ନାକ୍ ଆଇଟମ୍ ଯାହାକି ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ। ଏଇ ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ, ଆଉ ଭିଡ଼ିଓ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଏଠାରେ ମୁଁ 150 ଗ୍ରାମ ଚୋପା ଲଗା ଗ୍ରୀନ୍ ମୁଗ ଡାଲି ନେଇଛି। ଏଇ ମୁଗ ଡାଲିକୁ 5-6 ଘଣ୍ଟା ମୁଁ ପାଣିରେ ଭିଜେଇକି ରଖିଦେଇଛି। ଏବେ ଆକୁ ଭଲ ଭାବରେ ଧୋଇଲା ପରେ ଗୋଟେ ବ୍ଲେଣ୍ଡର୍ରେ ଆମେ ଏଇ ଭିଜା ହେଇଥିବା ମୁଗ ଡାଲି ନେବା, ଆଉ ଏଇ ମୁଗ ଡାଲିକୁ ୟାକୁ ଆମେ ଭଲ ଭାବରେ ପିଷି ନେବା। ଇଏ ଦେଖନ୍ତୁ, ପିଷିଲା ପରେ ଆମର ମୁଗ ଡାଲି ଏମିତି ଦେଖାଯିବ। ଇଏ ଟିକିଏ ଖଦ ଖଦଡ଼ିଆ ଆଉ ଗାଢ଼ା ରହିବ, ଏଥିରେ ଆମର ଭଲ ପକୋଡ଼ା ବନିବ, ସେଥିପାଇଁ ୟାକୁ ବେଶୀ ପାଣି ଦେଇ ପତଳା କରନ୍ତୁନି, ଇଏ ଏମିତି ହିଁ ରହିବ। ଏବେ ଏଇ ମୁଗ ବଟାକୁ ଗୋଟେ ବାଉଲ୍ରେ ପ୍ରଥମେ ଆମେ କାଢ଼ି ନେବା। ୟାକୁ ହେଲ୍ଦି ବନେଇବା ପାଇଁ ମୁଁ ଏଠାରେ ପରିବାରେ ଅଳ୍ପ କିଛି କଦୁକଷ କରିଥିବା ଗାଜର ନେଇଛି। ଏ ଗାଜରକୁ ଆପଣ ଗୋଟେ ପିଲରେ ଛୋଟ ଛୋଟ ପିସ୍ କରିନିଅନ୍ତୁ, ତା ସହିତ ଛୋଟ ଛୋଟ ପିସ୍ରେ କଟା ହେଇଥିବା ଗୋଟେ ପିଆଜ, ତା ସହିତ ଛୋଟ ଛୋଟ ପିସ୍ରେ କଟା ହେଇଥିବା ପିଆଜ କଲି ୟା ଫିର୍ ପିଆଜ ଷଣ୍ଢା ନେଇଛି। ଏବେ ଶୀତଦିନେ ଇଏ ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ତା ସହିତ ମୁଁ ଏଠାରେ ଭଜା ଗୋଟା ଧନିଆକୁ ହେମଦସ୍ତାରେ ଭଲ ଭାବରେ କ୍ରସ୍ କରି ନେଇଛି, ଏଥିରେ ତା ସ୍ୱାଦ ଆହୁରି ବଢ଼ିବ। ତା ସହିତ ଭଜା ହେଇଥିବା ଜିରା ଗୁଣ୍ଡ ଦରକାର, ୟାକୁ ଆପଣ କଡ଼େଇରେ ଅଳ୍ପ ଭାଜିଲା ପରେ ତାକୁ ଗୁଣ୍ଡ କରିନିଅନ୍ତୁ। ତା ସହିତ ଅଳ୍ପ କିଛି ଲାଲ ମିର୍ଚ ପାଉଡ଼ର, କଟା ହେଇଥିବା ଅଳ୍ପ କିଛି ଧନିଆ ପତ୍ର, ସ୍ୱାଦ ହିସାବରେ ଲୁଣ, ଆଉ ତା ସାଙ୍ଗରେ ଆମକୁ ଆମଚୁର ପାଉଡ଼ର ୟା ଫିର୍ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦରକାର, ଯାହାକି ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିବ। ତା ସହିତ ଅଳ୍ପ ଟିକିଏ ଗରମ ମସଲା ପାଉଡ଼ର ଦରକାର। ଏବେ ଏଇ ବଟା ହେଇଥିବା ମୁଗରେ ପ୍ରଥମେ ଆମେ କଦୁକଷ କରିଥିବା ଗାଜର ପକାଇବା, କଟା ହେଇଥିବା ପିଆଜ, ତା ସହିତ ମୁଁ ଏଠାରେ ପିଆଜ ଷଣ୍ଢା ୟା ଫିର୍ ପିଆଜ କଲି ପକାଇବା, ୟାକୁ ଆପଣ ଟିକିଏ ଅଧିକା ମାତ୍ରାରେ ନିଅନ୍ତୁ। ଏବେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା, ଏଥିରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ତା ସହିତ ଗୋଟେ ବଡ଼ ଚାମଚ ଭଜା ହେଇଥିବା ଜିରା ଗୁଣ୍ଡ, 2 ବଡ଼ ଚାମଚ ଭଜା ହେଇକି କୁଟା ହେଇଥିବା ଗୋଟା ଧନିଆ, ସ୍ୱାଦ ହିସାବରେ ଲୁଣ ଦରକାର। ଏଥିରେ ମୁଁ 1.5 ଚାମଚ ଆମଚୁର ପାଉଡ଼ର ପକାଇବା, ଏଥିରେ ତା'ର ଗୋଟେ ବଢ଼ିଆ ଖଟା ଟେଷ୍ଟ ଆସିବ। 1/2 ଚାମଚ ଗରମ ମସଲା ପାଉଡ଼ର, ବେଶୀ ଅଧିକା ପକାଇବିନି। ଆଉ ଟିକିଏ ଚଟପଟା ବନେଇବା ପାଇଁ 2ଟା କଟା ହେଇଥିବା କଞ୍ଚା ଲଙ୍କା ପକାଇବି। ଏଥିରେ 2-3 ବଡ଼ ଚାମଚ ସୁଜି ପକାଇବା, ଏଥିରେ ଇଏ କୁଡ଼କୁଡ଼ିଆ ବନିବ। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ଚଟପଟା ଟେଷ୍ଟି ମୁଗ ପରିବା ପକୋଡ଼ାକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ, ଆଉ ଭିଡ଼ିଓ ତଳେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଘରେ ଆକୁ ଥରେ ନିଶ୍ଚୟ ବନାନ୍ତୁ, ଇଏ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି। ଏବେ ସେଥିରେ 1-2 ବଡ଼ ଚାମଚ ତେଲ ପକାଇକି ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଯେମିତି ପରିବା ଆଉ ମସଲା ଭଲ ଭାବରେ ମିଶିଯିବ। ଏବେ ଇଏ ଛାଣିବା ପାଇଁ ରେଡ଼ି ହେଇଗଲାଣି। ଏବେ ଆମେ ହାତରେ ଏମିତି ତା'ର ଛୋଟ ଛୋଟ ବଲ୍ ବନେଇବା, ୟାକୁ ଆପଣ ବେଶୀ ବଡ଼ ସାଇଜ୍ କରନ୍ତୁନି। ଏପଟେ ଗୋଟେ କଡ଼େଇରେ ଡିପ୍ ଫ୍ରାଏ ୟା ଫିର୍ ଛାଣିବା ପାଇଁ ଭଲ ଭାବରେ ତେଲକୁ ଆମେ ଗରମ ହେବାକୁ ଦେବା। ଭଲ ଭାବରେ ତେଲ ଗରମ ହେଲେ ଏଇ ମୁଗ ଆଉ ପରିବାର ଯେଉଁ ବଲ୍ସ ବନେଇଥିଲେ ତାକୁ ପକାଇ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ। ମୁଗ ପକୋଡ଼ା ବନେଇଲା ବେଳେ ସବୁବେଳେ ମନେ ରଖନ୍ତୁ, ପ୍ରଥମେ ଏଇ ବଲ୍ସକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ବ୍ରାଉନ୍ କଲର୍ ହେବାକୁ ଦିଅନ୍ତୁ। ଯଦି ଆପଣ ପକାଇଲା ପରେ ତାକୁ ଓଲଟେଇବେ ଇଏ ଭାଙ୍ଗିଯିବ, ସେଥିପାଇଁ ୟାକୁ ପକାଇବାର 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ୟାକୁ ଓଲଟାନ୍ତୁ। ଆପଣ ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ରେସିପି ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଇଏ ଗୋଟେ ପଟୁ ହାଲକା ବ୍ରାଉନ୍ କଲର୍ ହେଇଆସିଲାଣି। ଏବେ ତାକୁ ଓଲଟେଇ ଆର ପଟ ସାଇଡ଼୍ରୁ ବି ଫ୍ରାଏ କରିନେବା। ଆପଣ ଏଇ ପକୋଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ, ତ ଇଏ ଉପରୁ କ୍ରଞ୍ଚି ଆଉ ଭିତରୁ ବଢ଼ିଆ ଭାବରେ କୁକ୍ ହେବ। ଏବେ ଆ ପକୋଡ଼ା ବନିକି ରେଡ଼ି ଅଛି, ୟାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିନେବା। ଇଏ ଦେଖନ୍ତୁ, ଇଏ ବାହାରୁ କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇ କ୍ରଞ୍ଚି ବନିଛି। ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଥରେ ବନେଇ ଆପଣ ପିଲାମାନଙ୍କୁ ୟା ଫିର୍ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଇଏ ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ଆମର ସବୁ ମୁଗ ପରିବା ପକୋଡ଼ା ବନିକି ରେଡ଼ି ଅଛି, ଇଏ କେତେ ବଢ଼ିଆ ଭାବରେ ସେପ୍ ନେଇଛି। ୟାକୁ ଏବେ ଗୋଟେ ପ୍ଲେଟ୍ରେ ଆମେ ସଜେଇ ନେବା। ମୁଗ ଆଉ ପରିବାର ହେଲ୍ଦି ପକୋଡ଼ା କେତେ ବଢ଼ିଆ ବନିଛି, ଇଏ ଦେଖନ୍ତୁ ଉପରୁ କେତେ ବଢ଼ିଆ ଭାବରେ କ୍ରଞ୍ଚି ହେଇଛି, ଆଉ ଭିତରୁ ପରିବା ଗୁଡ଼ିକ ବଢ଼ିଆ ଭାବରେ କୁକ୍ ହେଇଛି। ଆପଣ ଘରେ ନିଶ୍ଚୟ ଥରେ ବନାଇ ଗରମ ଗରମ ମୁଗ ଆଉ ପରିବାର ହେଲ୍ଦି ପକୋଡ଼ାକୁ
ଆପଣ ଚଟନି ୟା ଫିର୍ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ। ଇଏ ଖାଇକି ଦେଖିବି, ଇଏ ବହୁତ ହି ଟେଷ୍ଟି ବନିଛି। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଲାଇକ୍ କରନ୍ତୁ ଭିଡ଼ିଓକୁ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।